ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜେଶ। ଆଉ ଆଜିର ବ୍ଲଗ୍ରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରୁମ୍ରୁ ବର୍ତ୍ତମାନ ଉଠିଲି। ଆଉ ମୋର ସକାଳର କାମ ହେଲା ବର୍ତ୍ତମାନ ରୋଷେଇବାସ କରିବି, ଡ୍ୟୁଟି ବାହାରିବି। ଆଉ କ'ଣ କରିବା, ଏଇଠି ଏପଟରେ ଦେଖିପାରୁଥିବେ, ବର୍ତ୍ତମାନ ଭାତ ଫାତ ସବୁ ବସେଇ ଦେଇଛି। ଭାତ ଏଇ ମୋର ହେଇଗଲାଣି। ଏଇଠି ଦେଖିପାରୁଥିବେ, ଏପଟରେ ଭାତ ହେଇଗଲାଣି। ତ ବର୍ତ୍ତମାନ ଆଜି ତରକାରୀ ଫରକାରୀ ଗୋଟେ ଯାହା କରିବା। ଆଉ ମୁଁ ଏପଟରେ ଅଣ୍ଡା ବି ସିଝେଇ ଦେଇଛି। ଦେଖିପାରୁଥିବେ, ମୋ ଅଣ୍ଡା ସିଝିକି ପୁରା ଓକେ ହେଇଗଲାଣି। ଆଉ ଏପଟରେ ଆମର ଏଠି ଭାତ ଫାତ ନିଗାଡ଼ିବା ପାଇଁ ବହୁତ ସୁବିଧା ଅଛି। ପାଣି ବର୍ତ୍ତମାନ ସକାଳୁ ଦେଖିପାରୁଥିବେ, ମୁଁ ଦୁଇ ଗରା ପାଣି ଯାଇକି ଆଣି ସାରିଲିଣି। ମୁଁ ତ ଯେମିତି କହିଲି, ଏଠି ପାଣି ନ ଭରିଲେ ଏଠି କିଛି ହେବନି ସାଙ୍ଗମାନେ। ଆଉ ଆପଣମାନଙ୍କୁ ମୋ ରୁମ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। କ'ଣ କହୁଛନ୍ତି ସାଙ୍ଗମାନେ? ମାନେ ବିଦେଶ ଲାଇଫ୍ଟା ଏତେ ବି ସହଜ ନୁହେଁ, ବୁଝିଲେ କି? ସକାଳୁ ଉଠିକି ରୋଷେଇବାସ କରିବା, ତାପରେ ପାଣି ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ମୁଁ ପାଣି ଭରୁଛି। ମାନେ ପାଣି ଏଠି ନ ଭରିଲେ ତା ପରଦିନକୁ ନାହିଁ କିଛି କଥା। ସେ ଦେଖିପାରୁଥିବେ। ମାନେ ଏଇ ଗରାଟାରେ ଆଉ ଏଇଟାରେ ପାଣି ରଖିବାକୁ ପଡ଼ିବ ନେଇକି, ନହେଲେ ପାଣି ନାହିଁ। ବାହା ପଟରେ ବି ଦେଖିପାରୁଥିବେ, ଲୋକମାନେ ସବୁ ଗରା ଧରିକି ଧାଉଁଛନ୍ତି ଖାଲି। ତାମିଲନାଡୁର ନିୟମ ହେଲା ଏଇଟା, ମାନେ ପାଣି ଏଠି ଫୁଲ କରତେ ପଡ଼ିବ। ଆଉ କ'ଣ କରିବା ସାଙ୍ଗମାନେ, ବିଦେଶ ଲାଇଫ୍ ହେଲା ଏଇଟା। ଗୋଟେ ପିଲା ବିଦେଶରେ କେମିତି ରୁହେ କ'ଣ, ସେଟା ଆପଣମାନଙ୍କୁ ଆଗକୁ ଆହୁରି ଭିଡ଼ିଓ ଆଣିବି। ତ ରହିଲି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ। ଯଦି ଚ୍ୟାନେଲରେ ନୂଆ ଆସିଥିବ, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।